ହ୍ୟାଲୋ, ହାଇ, ନମସ୍କାର। ଆଜି 18 ଜୁନ୍ 2026, ଗୁରୁବାର। ପିଏମ୍ କିଷାନ ଯୋଜନାକୁ ନେଇ ସବୁଠାରୁ ବଡ଼ ଖବର ଆସିଛି। ବର୍ଷା ଋତୁ ଆରମ୍ଭ ପୂର୍ବରୁ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ତେବେ କେଉଁଦିନ ଏହି ଟଙ୍କା ଆସିବ, କିଏ ଏହାର ଲାଭ ପାଇବ ଏବଂ କେଉଁମାନେ ଏହି ଟଙ୍କାରୁ ବଞ୍ଚିତ ହେବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଆସନ୍ତା ଜୁନ୍ 20 ତାରିଖରେ ଜାରି କରାଯାଇପାରେ। ଏହି କିସ୍ତିରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ 2000 ଟଙ୍କା ପଠାଯିବ। ସରକାର ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହି ଅର୍ଥ ଚାଷୀଙ୍କ ଖାତାକୁ ପଠାଇବେ। ତେଣୁ ଚାଷୀଙ୍କୁ କୌଣସି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ବିଶେଷ କଥା ହେଉଛି, ବର୍ଷା ଋତୁ ଆରମ୍ଭ ପୂର୍ବରୁ ଏହି ଟଙ୍କା ମିଳିଲେ ଚାଷୀମାନେ ବିହନ, ସାର ଓ ଅନ୍ୟାନ୍ୟ କୃଷି କାର୍ଯ୍ୟରେ ଏହାକୁ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ସବୁ ଚାଷୀ ଏହି 2000 ଟଙ୍କା ପାଇବେ ନାହିଁ। ଯେଉଁ ଚାଷୀମାନେ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଜମି ସମ୍ବନ୍ଧୀୟ ରେକର୍ଡ ଅପଡେଟ୍ କରିଛନ୍ତି, କେବଳ ସେମାନେ ହିଁ ଏହି କିସ୍ତିର ଲାଭ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି କିମ୍ବା ଆପଣଙ୍କ ଜମି ରେକର୍ଡ ଅପଡେଟ୍ ହୋଇନାହିଁ, ତେବେ ଆପଣଙ୍କ ଖାତାକୁ ଏହି 2000 ଟଙ୍କା ଆସିବ ନାହିଁ। ତେବେ ଇ କେୱାଇସି କେମିତି କରିବେ? ପିଏମ୍ କିଷାନ ଯୋଜନାର ଇ କେୱାଇସି ତିନୋଟି ଉପାୟରେ କରାଯାଇପାରିବ। ପ୍ରଥମ, ଓଟିପି ମାଧ୍ୟମରେ। ଏଥିପାଇଁ ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇଥିବା ଦରକାର। ଦ୍ୱିତୀୟ, ବାୟୋମେଟ୍ରିକ୍ ମାଧ୍ୟମରେ ଏବଂ ତୃତୀୟ, ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ। ଆପଣ ନିଜ ନିକଟସ୍ଥ ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମଧ୍ୟ ସହଜରେ ଇ କେୱାଇସି କରାଇପାରିବେ। ଏବେ ଆସନ୍ତୁ ଜାଣିବା, ଆପଣଙ୍କ ନାମ ଲାଭାର୍ଥୀ ତାଲିକାରେ ଅଛି କି ନାହିଁ, ତାହା କେମିତି ଯାଞ୍ଚ କରିବେ। ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ। ସେଠାରେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମର ନାମ ବାଛନ୍ତୁ। ଶେଷରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ଗ୍ରାମର ସମସ୍ତ ଲାଭାର୍ଥୀଙ୍କ ତାଲିକା ଖୋଲିଯିବ ଏବଂ ସେଥିରେ ଆପଣ ନିଜର ନାମ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ନେଇ ଏହା ଥିଲା ବଡ଼ ଅପଡେଟ୍। ଯଦି ଆପଣ ଚାଷୀ କିମ୍ବା ଆପଣଙ୍କ ପରିବାରରେ କେହି ଚାଷ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।